ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ତ୍ରିନାଥ ପଣ୍ଡା ପୁଣି ସ୍ୱାଗତ କରୁଛି ଆପଣଙ୍କୁ ଆଉ ଥରେ ଶିଖିବ ଓଡ଼ିଶା, ଜିତିବ ଓଡ଼ିଶା ଚ୍ୟାନେଲକୁ। ଆଜି ଯୋଉ ବିଷୟ ରହିଛି, ତାହା ହେଉଛି, ବନ୍ଧୁଗଣ, ଆମେ ଯୋଉ ନେଟୱାର୍କ ମାର୍କେଟିଂ କଥା କହୁଥିଲେ, ଏହା ହେଉଛି କୌଣସି ଉତ୍ପାଦ କିମ୍ବା କୌଣସି ସର୍ଭିସକୁ ନେଇକି, ଉତ୍ପାଦ କିମ୍ବା ସେବା। ଆଉ ପୂର୍ବରୁ ଆମେ କଥା ହେଇଥିଲେ କି ଆମର ଦୁଇଟି ର ମେଟେରିଆଲ, ପ୍ରଡକ୍ଟ ଆଉ ପିପୁଲ। ଆମେ ଏବେ ଚିଠା ବନେଇ ସାରିଛେ ଏବଂ ବର୍ତ୍ତମାନ କଥା ଆସୁଛି ପ୍ରଡକ୍ଟ। ବନ୍ଧୁଗଣ, ଯେବେ ଆମର କୌଣସି ବନ୍ଧୁଙ୍କୁ ଆମେ ପ୍ରଡକ୍ଟ ବତେଇବା, କେମିତି ବତେଇବା ଯଦି ଆମେ ତାହାକୁ ନିଜେ ବ୍ୟବହାର ନ କରିଛେ? ତ ବର୍ତ୍ତମାନ ଏଇ ଯୋଉ ଚତୁର୍ଥ ପାଦ, ଏହା ହେଉଛି ସେଲ୍ଫ ୟୁଜ୍ ବା ନିଜେ ବ୍ୟବହାର କରିବା। ତ ବନ୍ଧୁଗଣ, ଏ ସେଲ୍ଫ ୟୁଜ୍ ଏଇଥିପାଇଁ ଆମକୁ ଜରୁରୀ କି ଆପଣଙ୍କୁ ଆସନ୍ତା ଦିନ ମୁଁ ବହୁତ ଦେବି ବା ଆପଣ ଆମର ଯୋଉମାନେ ଅଲରେଡି ଅଛନ୍ତି, ପ୍ରଡକ୍ଟ ୟୁଜ୍ କରିସାରିଛନ୍ତି, ଆପଣମାନେ ନିଶ୍ଚିତ ଜାଣିଥିବେ କେତେ ଲାଜବାବ ପ୍ରଡକ୍ଟ, କେତେ ପ୍ରୋବ୍ଲେମ ସଲଭିଂ ପ୍ରଡକ୍ଟ, କେତେ ଲଭେବୁଲ ପ୍ରଡକ୍ଟ, ଯୋଉ ପ୍ରଡକ୍ଟ ଥରେ ୟୁଜ୍ କଲେ ବାସ୍ତବରେ ଲଭ୍ ହେଇଯାଏ ସେ ପ୍ରଡକ୍ଟ ପ୍ରତି। ଏଇ ପ୍ରଡକ୍ଟ ଗୁଡ଼ିକ ଯେତେବେଳେ ଆମେ ବ୍ୟବହାର କରିବା, ଏଇ ପ୍ରଡକ୍ଟ ଉପରେ ଆମ ନିଜକୁ ନଲେଜ ହେଇଯିବ, ଆମ ଯୋଉ ବ୍ୟକ୍ତିଗତ ଫିଲିଙ୍ଗସ୍। ମୁଁ ଉଦାହରଣ ଦେବି, ଆପଣଙ୍କର କୌଣସି ଜଣେ ବନ୍ଧୁଙ୍କ ନାମକୁ ଆପଣ ଏବେ ଭାବନ୍ତୁ। ଯେତେବେଳେ ତାଙ୍କ ନାଁ ଭାବୁଛନ୍ତି, ତାଙ୍କ ଯୋଉ ଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସୁଛି। କାହିଁକି ନା ଆପଣ ସେ ଲୋକକୁ ପୂର୍ବରୁ ଜାଣିଛନ୍ତି। କିନ୍ତୁ ମୁଁ ଏବେ ଗୋଟିଏ ନାଁ କହିବି, ଯୋଉ ନାମକ ବ୍ୟକ୍ତିଙ୍କୁ ଆପଣ ଜାଣି ନାହାନ୍ତି, ଦେଖି ନାହାନ୍ତି, ତାହେଲେ ଆପଣ କଣ ତାକୁ ଅନୁମାନ ଲଗେଇ ପାରିବେ? ଆପଣ ତାକୁ କଣ ଅନୁଭବ କରିପାରିବେ କି ସେ ବ୍ୟକ୍ତି କିଏ, କେମିତି କିଏ ହେଇଥିବେ? ତ ଫ୍ରେଣ୍ଡସ୍, ଯେତେବେଳେ ଆମେ ଉତ୍ପାଦକୁ ନିଜେ ବ୍ୟବହାର କରୁଛେ, ତାର ଯୋଉ ବେନିଫିଟ୍ସକୁ ଆମେ ନିଜେ ବୁଝୁଛେ, ତାପରେ ଆମେ ଯେତେବେଳେ ଆମର ଅନ୍ୟ କୌଣସି ଲୋକକୁ ସେ ଉତ୍ପାଦ ବିଷୟରେ କହିବାକୁ ଯିବା, ନିଶ୍ଚିତ ଭାବେ ତାହା ଆମ ପାଇଁ ସହଜ ହୋଇପଡ଼ିବ ଏବଂ ସେ ଯୋଉ ବ୍ୟବହାରିକ ପଦ୍ଧତି, ତାର ଯୋଉ ବ୍ୟବହାର କରିବାର ତରିକା ଆମେ ନିଜେ ସେ ସମୟରେ ଶିଖି ଯାଇଥିବା, ଯାହାଦ୍ୱାରା କି ଆମେ ଅବଜେକ୍ସନ ହ୍ୟାଣ୍ଡିଲ କରିପାରିବା। ଯଦି କୌଣସି ଅବଜେକ୍ସନ ଆସିଲା, ଆମ ପଇସା ବି ସେଭ୍ ହବ ଏଠି। କାହିଁକି ନା ଆପଣମାନେ ଯେମିତି ଜାଣି ରଖିଛନ୍ତି କି ଆମ ଏଇ ଯୋଉ ଉତ୍ପାଦ ବ୍ୟବହାର କଲେ ଆମର ଯୋଉ ଲୟାଲିଟି ପ୍ରୋଗ୍ରାମ ଅଛି, ଯୋଉଥିରେ ଆମକୁ ଅପ୍ ଟୁ 50% ଡିସକାଉଣ୍ଟ ମିଳେ, ତା ଅର୍ଥ ଆମ ପଇସା ତ ସେଭ୍ ହଉଛି ହଉଛି ଏବଂ ଯେହେତୁ ଭଲ ଉତ୍ପାଦ, ଆମ ସ୍ୱାସ୍ଥ୍ୟ ଉପରେ କୌଣସି କୁପ୍ରଭାବ ପଡେ ନାହିଁ। ଏଠି ଆମେ ବହୁତ ଆମ ମତଲବ ହେଲ୍ଥ କଣ୍ଡିସନକୁ ବହୁତ ବଢିଆ ରଖିପାରିଥାଉ। ସୋ that friends, ମୁଁ ଆଶା କରିବି ଏବଂ ବିଶ୍ୱାସ ବି ରଖିବି କି ଆପଣମାନେ ଯିଏ ଆଜି ବି ନୂଆ ଯୋଡ଼ି ହେଉଛନ୍ତି, ନିଶ୍ଚିନ୍ତ ଏ ପ୍ରଡକ୍ଟକୁ ଥରେ ବ୍ୟବହାର କରନ୍ତୁ। ଆଉ ସବୁଠୁ ବଡ଼ କଥା, ଆମେ ଆପଣଙ୍କୁ ଦଉଛୁ ଆମର ପ୍ରତ୍ୟେକ ଉତ୍ପାଦ ଉପରେ 100% ସନ୍ତୁଷ୍ଟିର ଗ୍ୟାରେଣ୍ଟି, ଯାହାକି ଆପଣ 25% ବ୍ୟବହାର କରିସାରିବା ପରେ ମଧ୍ୟ ଯଦି ଆପଣଙ୍କୁ ସନ୍ତୁଷ୍ଟି ନ ଲାଗେ, ତ ତାକୁ ଫେରେଇ ଦେଇପାରିବେ। ତ କୌଣସି ଚିନ୍ତା ହିଁ କରିବାର ଆବଶ୍ୟକତା ନାହିଁ। ଆପଣ ବିଲକୁଲ ଏ ଉତ୍ପାଦକୁ ନିଅନ୍ତୁ ଏବଂ ବ୍ୟବହାର କରିକି ନିଜେ ଦେଖନ୍ତୁ। ଆଉ ମୋର ବିଶ୍ୱାସ, ଏ ଉତ୍ପାଦକୁ ଆପଣ ବ୍ୟବହାର କରିସାରିବା ପରେ ଆପଣଙ୍କ ସହିତ ନିଶ୍ଚୟ କିଛି ଚମତ୍କାର ହେବ, କାରଣ ଏଇ ଉତ୍ପାଦରେ ସେଇ ପ୍ରକାରର କିଛି ଗୁଣ ହିଁ ଅଛି। ତ ଫ୍ରେଣ୍ଡସ୍, ଏବେ ଆପଣ ଏ ଉତ୍ପାଦକୁ ନିଶ୍ଚିତ ବ୍ୟବହାର କରିବେ ଏବଂ ଏ ଉତ୍ପାଦ ବିଷୟରେ ଆମେ ଆଗକୁ ମୁଁ ପାଖାପାଖି 50ରୁ 100 ଉତ୍ପାଦ ବିଷୟରେ ଆପଣମାନଙ୍କୁ ସୂଚନା ଦେବି ଆସନ୍ତା ଦିନରେ। ଯେଉଁମାନେ ଅଲରେଡି ଆମର କନସଲଟାଣ୍ଟ ଅଛନ୍ତି, ସେମାନେ ତ ନିଶ୍ଚିତ ୟୁଜ୍ କରୁଛନ୍ତି, ନିଶ୍ଚିତ ଅଲରେଡି ଜାଣିଛନ୍ତି। ଯିଏ ନ୍ୟୁଲି ଜଏନ୍ କରିଛନ୍ତି ବା ଏବେ ଜଏନ୍ କରିବେ, ଆମ ଉତ୍ପାଦ ଥରେ ନେଇକି ବ୍ୟବହାର କରନ୍ତୁ ନିର୍ଦ୍ୱନ୍ଦ୍ୱରେ, ନିଃସନ୍ଦେହରେ। କାହିଁକି ନା ଆମେ ଆପଣଙ୍କୁ ଦଉଛୁ 100% ସନ୍ତୁଷ୍ଟିର ଗ୍ୟାରେଣ୍ଟି। କେବଳ କଥାରେ ନୁହେଁ, ଆମ ଲିଭିଂ ଗଡ୍ ସମୀର ମୋଦୀଙ୍କ ଦସ୍ତଖତ ଥାଇକି ପ୍ରତ୍ୟେକ ଉତ୍ପାଦ ଉପରେ ଲିଖିତ ଗ୍ୟାରେଣ୍ଟି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆମର ସେଲ୍ଫ ୟୁଜ୍ର କଥା। ଆପଣ ନିଶ୍ଚୟ ସେଲ୍ଫ ୟୁଜ୍ କରିବେ ଏବଂ ଆସନ୍ତା ଯୋଉ ଭିଡିଓ, ତା ଉପରେ ଆମେ ଆଉ ଗୋଟିଏ ନୂଆ କଥା କଥା ହେବା କି ଆର ପର ଷ୍ଟେପଟି କ'ଣ। ଆଣ୍ଡ ନିଶ୍ଚିତ ଭାବେ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିବେ, ବହୁତ ଲୋକଙ୍କ ସହିତ ସେୟାର ବି କରିବେ, କାରଣ ଆମ ମିଶନ ହେଉଛି ଆଜାଦି। ବହୁତ ସାରା ଲୋକଙ୍କୁ ଆମେ ମିଶିକି ଆଜାଦିର ରାସ୍ତା ଦେଖେଇବା ଏବଂ ବହୁତ ସାରା ଲୋକଙ୍କୁ ଆର୍ଥିକ ଏବଂ ସମୟର ସ୍ୱାଧୀନତା ଦେବା ହେଉଛି ଆମର ଆଭିମୁଖ୍ୟ। ଜୟ ଜଗନ୍ନାଥ, ନମସ୍କାର।